ସଫଳ ଓ ଅସଫଳ ଲୋକଙ୍କ ମଧ୍ୟରେ ତଫାତ୍ ପ୍ରତିଭାରେ ନୁହେଁ, ବରଂ ଗୋଟିଏ ଛୋଟ ନିଷ୍ପତ୍ତିରେ ଥାଏ। ସେହି ନିଷ୍ପତ୍ତି କଣ, ଚାଲନ୍ତୁ ଜାଣିବା। ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ବଡ ସ୍ୱପ୍ନ ଦେଖନ୍ତୁ, ଛୋଟରୁ ଆରମ୍ଭ କରନ୍ତୁ, ଆଜି ହିଁ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ ସଫଳତାର ଆରମ୍ଭ ଏକ ସ୍ୱପ୍ନରୁ ହୁଏ। ଯଦି ଆପଣ ଜୀବନରେ କିଛି ବଡ କରିବାକୁ ଚାହୁଁଛନ୍ତି, ତେବେ ବଡ ସ୍ୱପ୍ନ ଦେଖିବାକୁ ଭୟ କରନ୍ତୁ ନାହିଁ। ବଡ ସ୍ୱପ୍ନ ଆଗକୁ ଆଗକୁ ବଢିବାର ଶକ୍ତି ଏବଂ ଉଦ୍ଦେଶ୍ୟ ଦେଇଥାଏ। କିନ୍ତୁ ମନେ ରଖନ୍ତୁ, କୌଣସି ବଡ ସଫଳତା ଏକ ଦିନରେ ଆସେ ନାହିଁ। ତାହାର ଆରମ୍ଭ ହୁଏ ଏକ ଛୋଟ ପଦକ୍ଷେପରୁ। ତେଣୁ ଆପଣଙ୍କ ପାଖରେ ଯାହା ଅଛି, ସେଥିରୁ ଆରମ୍ଭ କରନ୍ତୁ। ଛୋଟ ଛୋଟ ପ୍ରୟାସ ଦିନେ ନା ଦିନେ ବଡ ପରିବର୍ତ୍ତନ ଆଣିଥାଏ। ଅନେକ ଲୋକ ଭାବନ୍ତି, ସଠିକ ସମୟ ଆସିଲେ କାମ ଆରମ୍ଭ କରିବେ। କିନ୍ତୁ ସତ୍ୟ ହେଉଛି, ସଠିକ ସମୟ କେବେ ଆସେ ନାହିଁ। ଆପଣ ଆଜି ଯେଉଁ ପଦକ୍ଷେପ ନେବେ, ସେହି ପଦକ୍ଷେପ ଆପଣଙ୍କ ଆସନ୍ତା କାଲିର ସଫଳତାକୁ ନିର୍ଣ୍ଣୟ କରିବ। ବିଫଳତାକୁ ଭୟ କରନ୍ତୁ ନାହିଁ। ପ୍ରତ୍ୟେକ ସଫଳ ବ୍ୟକ୍ତି କେବେ ନା କେବେ ନୂଆ ଆରମ୍ଭ କରିଥିଲେ। ସେମାନେ ଛୋଟରୁ ଆରମ୍ଭ କରିଥିଲେ, ଭୁଲ କରିଥିଲେ, ଶିଖିଥିଲେ ଏବଂ ଆଗକୁ ବଢିଥିଲେ। ତେଣୁ ବଡ ସ୍ୱପ୍ନ ଦେଖନ୍ତୁ, ଛୋଟରୁ ଆରମ୍ଭ କରନ୍ତୁ ଏବଂ ଆଜି ହିଁ କାର୍ଯ୍ୟ କରନ୍ତୁ, କାରଣ ଆପଣଙ୍କ ଭବିଷ୍ୟତ ଆଜିର କାର୍ଯ୍ୟ ଉପରେ ନିର୍ଭର କରେ। ଯଦି ମୋ କଥାଟି ଆପଣମାନଙ୍କୁ ଠିକ ଲାଗିଥାଏ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦେବେ। ରହିଲି ଆପଣମାନଙ୍କ ଅପେକ୍ଷାରେ। ହରେ କୃଷ୍ଣା।